ରବି ଋତୁରେ ଧାନ ତଳି ଗ୍ରୋଥ ହେଉନି। ଶୀତ ଦିନରେ ଧାନ ତଳି ପକେଇକି ଆପଣଙ୍କ 12ରୁ 15 ଦିନ ହେଇଯାଇଛି, କିନ୍ତୁ ତଳି ଘେରା ଆପଣଙ୍କ 1.5ରୁ 2 ଇଞ୍ଚ ହେଇଛି। ଶୀଘ୍ର ତଳି ବଢୁନି ଆଉ ତଳି ପତ୍ର ହଳଦିଆ ଦେଖାଯାଉଛି। ରବି ଋତୁରେ ଥଣ୍ଡା ପ୍ରବଳ ସହିତ କୁହୁଡ଼ି ମଧ୍ୟ ପ୍ରବଳ ପଡ଼ିଥାଏ ଏବଂ ଥଣ୍ଡା ଯୋଗୁଁ ଖରା ମଧ୍ୟ କମ ହୋଇଥାଏ, ଯାହାଦ୍ୱାରା ତଳି ବଢିବାରେ ବାଧା ପ୍ରାପ୍ତ ହୋଇଥାଏ ଏବଂ ତଳି ସବୁ ହଳଦିଆ ଦେଖା ଦେଇଥାଏ। ନମସ୍କାର, ମୁଁ ତିରୁପତି ଭଇଁଚାଲ। ଆପଣ ମାନଙ୍କୁ ପୁଣି ଥରେ କିଷାନ ଦୁନିଆରେ ସ୍ୱାଗତ। ରବି ଋତୁରେ ତଳି ଘେରାକୁ ଶୀଘ୍ର ବଢ଼ାଇବା ପାଇଁ ଆମକୁ ଦୁଇଟି ମେଡିସିନ ପ୍ରୟୋଗ କରିବାକୁ ପଡ଼ିବ, ଯୋଉଟା କି ଆପଣଙ୍କ ଗୋଟିଏ ହେଉଛି ଟେକ୍ ବାୟୋ। ଟେକ୍ ବାୟୋ ଏଟା ଆପଣଙ୍କ ବାୟୋ ଷ୍ଟିମୁଲାଣ୍ଟ ଏବଂ ସିୱିଡ୍ ଏକ୍ସଟ୍ରାକ୍ଟ। ଏଇ ଟେକ୍ ବାୟୋ ଆପଣମାନେ ତଳିରେ ପ୍ରୟୋଗ କରିବା ଦ୍ୱାରା ତଳିକୁ ଶୀଘ୍ର ବଢ଼ାଇବା ସଙ୍ଗେ ସଙ୍ଗେ ଆପଣଙ୍କ ତଳିର ପତ୍ରକୁ ଚଉଡ଼ା ଚଉଡ଼ା ରଖିବ ଏବଂ ତଳି ପତ୍ରକୁ ସବୁ ସବୁଜ ରଖିବ। ଏଇଟା ଆପଣମାନଙ୍କୁ 1 ଲିଟର ପାଣିରେ 2 ଗ୍ରାମ ଟେକ୍ ବାୟୋ ଦେବାକୁ ପଡ଼ିବ। ଏବଂ ଅନ୍ୟଟି ହେଉଛି ଟେକ୍ କେ 20। କେ 20 ଏଇଟା ଗୋଟିଏ ହେଉଛି ଆପଣଙ୍କ ପଟାସ ଡିରାଇଭ୍ ଫ୍ରମ୍ ରୋଡୋଫାଇଟ୍। ଏଇଟା ହେଉଛି ଗୋଟିଏ ପଟାସ, ଆପଣଙ୍କ ସମୁଦ୍ରର ଗଭୀରରେ, ସମୁଦ୍ର ତଲେ ଗୋଟିଏ ଶୈବାଲରୁ ତିଆରି ହେଇଥାଏ ଏଇ ପଟାସ। ତ ଏଥିରେ ଆପଣଙ୍କ ପଟାସ ସାର ଥିବା ସଙ୍ଗେ ସଙ୍ଗେ ଆଉ ଚାରି ପାଞ୍ଚଟି ଭିଟାମିନ ମଧ୍ୟ ଅଛି, ଯୋଉଟା କି ଆପଣଙ୍କ ସଲଫର ହେଲା ଏବଂ କପର ହେଲା। ତ ପଟାସ ସାର ତଳିରେ ଅତି ଆବଶ୍ୟକ ପଡ଼ିଥାଏ, ଯୋଉଟା କି ପଟାସ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ତଳିର ୟିଲ୍ଡିଂ ପାୱାରକୁ ବଢେଇଥାଏ ଏବଂ ତଳିକୁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଯୋଗାଇଥାଏ। ଏବଂ ତଳି ଦେଖିଥିବେ ଆପଣ, ତଳି ପତ୍ର ପାଉଁଶିଆ ବା ବାଦାମୀ ରଙ୍ଗର ହୋଇଥାଏ। ତ ଏଥିରେ ଯେହେତୁ କପର ଅଛି, ତ କପର ପଡିବା ମାତ୍ରେ ଆପଣଙ୍କ ତଳି ପତ୍ରକୁ ଶୀଘ୍ର ଇଏ ସବୁଜ ରଖିଥାଏ। ଏଇଟା ଆପଣଙ୍କ ଲିଟର ପାଣିରେ 4 ଗ୍ରାମ କେ ପଟାସ ପ୍ରୟୋଗ କରିବାକୁ ପଡିବ। ଏଇ ଦୁଇଟିକୁ ମିକ୍ସ କରିକି ପ୍ରୟୋଗ କରନ୍ତୁ। ଆପଣଙ୍କ ତଳି 7 ଦିନ ମଧ୍ୟରେ ପୁରା ରେଡି ହେଇଯିବ ରୋଇବା ପାଇଁ। ଏଇ ଟେକ୍ ବାୟୋକୁ ଆପଣ ମାନେ ଦୁଇଟି ପଦ୍ଧତିରେ ଆପଣ ପ୍ରୟୋଗ କରିପାରିବେ। ଗୋଟିଏ ପଦ୍ଧତି ହେଲା ଆପଣ ଫୋଲିଆର ସ୍ପ୍ରେ ମାଧ୍ୟମରେ ଏଇଟା ପ୍ରୟୋଗ ହେବ ଏବଂ ଆଉ ଗୋଟିଏ ପଦ୍ଧତି ହେଲା ଆପଣଙ୍କ ସଏଲ ଆପ୍ଲିକେସନ ମଧ୍ୟରେ ବି ଇଏ ପ୍ରୟୋଗ ହେଇପାରିବ। ଆଉ ଯୋଉଟା କି କେ 20, ଏଇ କେ 20 କୁ ଆପଣ ମାନେ କେବଳ ସ୍ପ୍ରେ କରିପାରିବେ। ଆପଣ ମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।